ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ପକ୍ଷରୁ ଆଜି ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ କରାଯାଇଛି। ଏହି ସ୍ଥାନରେ କାମ କରୁଥିବା ଶିଶୁ ଶ୍ରମିକମାନଙ୍କୁ ପୋଲିସ ଉଦ୍ଧାର କରିଛି। 6 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରି ସେମାନଙ୍କୁ ଥାନାକୁ ନିଆଯାଇଛି। ଥାନାରେ ସେମାନଙ୍କର ବୟସ ଯାଞ୍ଚ ଚାଲିଥିବା ବେଳେ ଉଦ୍ଧାର ଶିଶୁ ଶ୍ରମିକକୁ ପରବର୍ତ୍ତୀ ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାଯାଇଛି। ଏହା ସହିତ ଏହି ଚଢ଼ାଉ ବାରମ୍ବାର ଜାରି ରହିବ ବୋଲି ପୋଲିସ କହିଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ରମଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଏଠିକା କ୍ଷେତ ଜଗିଛି, ମାଲିକ ରାଗିବ। ପାଣି ବିନା କ୍ଷେତ ମଲାଣି ଜଗିଛୁ କାହାକୁ? ଦେଖ ମୋ ମାଲିକ ହରିପ୍ଲାଷ୍ଟ ପାଇପ୍ ରେ ପାଣି ଦେଇ କ୍ଷେତ କେମିତି ଛନ୍ ଛନିଆ କରିଛି। ଝୁମକା ଟିକେ ତୁତ ହେଲେ ଦେ ହରିପ୍ଲାଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ସେଫ୍ ପିଭିସି ପାଇପ୍ସ ଆଣ୍ଡ ଫିଟିଙ୍ଗ୍ସ।